ମାଲକାନଗିରି ପୋଲିସଙ୍କ ସଫଳତା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜଣେ କ୍ୟାଡର ମାଓବାଦୀଙ୍କ ସମେତ 7 ଜଣ ମାଓ ସମର୍ଥକ ସମସ୍ତେ ସଭ୍ୟମାନ ଅଞ୍ଚଳର ବୋଲି ଜଣାପଡ଼ିଛି। କ୍ୟାଡର ମାଓବାଦୀଙ୍କ ନାଁ ସମ୍ଭା ଖରା। ତା ନାଁରେ ଥିଲା 2 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେ 2017 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲା। 9ରୁ ଅଧିକ ଘଟଣାରେ ଜଡ଼ିତ ଥିଲା। ମାଓବାଦୀ ସଂଗଠନ ନିର୍ଦ୍ଦେଶରେ ବିଭିନ୍ନ ହିଂସାକାଣ୍ଡରେ ଏମାନଙ୍କ ସମ୍ପୃକ୍ତି ରହିଥିଲା। ସାର୍ ମୁଁ ଜଏଲେ ପାର୍ଟରେ ଥିଲି, ସାନ ବୟସରେ ଥିଲି। ସାନ ବୟସରେ ଥିଲା ବେଲେ ନ ଜାଣିକରି ମୁଁ ପାର୍ଟରେ ଯାଇଥିଲି କିଛି ନ ଜାଣିକରି। ଏବେ ଯେଉଁ ଯଦି 3 ବର୍ଷ ଭିତରେ ଏବେ ଯେଉଁ ଜାଣିଲାରୁ ମୁଁ ଏବେ ଫେରିଲି ପାର୍ଟରୁ। ଫେରିଲା ସମୟ ଏବେ ଯେଉଁ ଆମର ଏବେ ବିଚିନ ଅଞ୍ଚଳ ସବୁ ସବୁ ରାସ୍ତାଘାଟ ସବୁ ଯେଉଁ ଆମର ଗିରପୁରିଆ ବିରଜା ହେଇଛି ସବୁ ଦେଖିକରି ଏବେ ସବୁ ଏବେ ଦେଖିଲି ଆଉ ପଲା ଆସିଲି। ମୋତେ ଆସିକରି କାମ କର ବୋଲିକରି ଗାଁରେ ଟିକେ ଦମକ ଦେଲା ପାଇଁ 2 ବର୍ଷ କାମ କଲି ଫାର୍ଟିରେ। ମେଲସିଆ କାମ କଲି 2 ବର୍ଷ ଦେଖିଲି କିଛି ହେଲା ନାହିଁ। ଆମର ବେଚନା ଅଞ୍ଚଳ ଏ କରୁ ବୋଲି କହିଲା ପାର୍ଟି। ଏବେ ଯାଏଁ ମୁଁ 2 ବର୍ଷ ଯାକୁ ଦେଖିଲି ବେଚନା ଅଞ୍ଚଳ ବିଚି ଏକରେ ଅଛି। ଆମେ ସରକାର ସଙ୍ଗେ ମିଶିବୁ ବୋଲି କହିଲେ କାହିଁକି ସରକାର ସଙ୍ଗେ ମିଶିବ? ଆଜି ଆମ ସାମ୍ନାରେ ଦେବା ଅଲିଆସ ସାମ୍ବଖରା ଅଲିଆସ ରନ୍ଦେଓ, ଯେଉଁ ଲୁଚାପାଣି ନିବାସୀ ଅଛି ସ୍ୱାଭିମାନ ଅଞ୍ଚଳର ଲୁଚାପାଣି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛି।